हेलो हाय जय जगन्नाथ समस्त सकाल अनेक शुभेच्छा और अभिनंदन आशा कर समस्त भले थी और घर अच्छी बर्तमान सका सका आम बाहर गोटे जगह कोईटा आपन को सरप्राइज रहा मुझे कह शेष लास्ट बेलू तो आम जाऊ तो बाहर बर्तमान पाला मंडप अत्यंत चिकन जाऊन अच्छी घर लोक मैंने देखे मुँह खाई दहबरा खाली दहबरा मानते दहबरा तरकारी खाली दहबरा बर्तमान आम खाई सीटे पटे बाहर गलि विजु पट्टनायक पार्क अच्छे विजु पट्टनायक उद्यान बस स्टाण होती बस लगे रास्ता पटे आम गलिजु पट्टा उद्यान देखो आम पहुँचे चिक्षा पूरा देखते अलग रास्ता अच्छी शिक्षा दुख रास्ता एपटे भगवत सर दुष्ट रास्ता ମଣ୍ଡପଟା ଅଛି ବସିଲି ମୁଁ ଏଇଠି ବସିଛି ଗୋଟେ ପିଣ୍ଡାରେ ଗାଡ଼ିଟା ତ ଖରାପ ସେ ତାଙ୍କର ଖୋଜୁଛନ୍ତି ଆଉ ଗଲା ବସିକି ଆଗରେ ଯାଇକି ଆଉ ରେକର୍ଡିଂ କ'ଣ କରୁଛୁ ଜାଣିଲେ ଗାଡ଼ି ଖରାପ ହେଇଯାଇଛି ଅପର ମୁଁ ଆଜି ଆସିଛି ଗାଡ଼ି ସଜାଡ଼ିବାକୁ देखा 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 ब्लॉग हाँ रेडी गाड़ी सजड़ा होमर अपार गाड़ी खराब है आगे मत सांगे सांगे फोन कला सांगे सांगे नहीं गाड़ी सजड़ा चली सजड़ा सजड़ा हो भाईटा भाईटा फोन करेंगे शिक्षा से कहल कि आस आस मुझे अच्छी भाई कामाख्या बाहर जीवाई
ଚାଉଳଟା ନେଇକି ଆସିବେ ସବୁ ହଁ ସବୁ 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 ହେଲା ଆଉ ବ୍ଲଗ୍ ଜାଣିଲେ ଆଉ ଖରାପ ହବନି
ନା ମୁଁ କହୁଥିଲି ଏପଟେ ବାହାରିକି ଏପଟେ ବାନ୍ଧିବା ପାଇଁ ନାହିଁ ଚକାର ଲାଗିବ ପନ୍ଦର ମାସରେ ପହଞ୍ଚିଗଲୁ ପନ୍ଦର ମାସରେ ପହଞ୍ଚିଗଲୁ ଭାବି ନଅଟା ଆଣିଲେ ଭାବି ମେଡ଼ିସିନ ଜାଣି ନେଇକି ଆସିଲେ ମାସକୁ ବର୍ତ୍ତମାନ ଅନେକଟା ମାସ ନଗରେ ପହଞ୍ଚିଗଲୁ ରାତ୍ରି ଭିତରେ ନ ଯାଇକି ଏପଟେ ସାହି ଭିତରେ ପଡ଼ିବି କାଠ କାଠଟା ସୁନ୍ଦର ପରିସର ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲା ନାହିଁ ରାସ୍ତାଟା ପଇସା ଖାଉଛନ୍ତି କାମ କରିବା ନାହିଁ ଖାଲି ଭୋଟ୍ ଦିଅ ଇଲେକ୍ସନ୍ ଗୀତ କଲେ ଖାଲି ବଜାଅ ଯେତେ ଭୋଟ୍ ଦେବା କଥା ଭୋଟ୍ ଦିଅ କାମ ହେବନି କାମ କର ନାହିଁ ସେ କାଦୁଅ ହେଇକି ପଡ଼ିଛି ରାସ୍ତା ବି ବିଶାଳ ପାନ ଦୋକାନ ହେଇଯିବ ବିଲ୍ଡିଂଟା ହେଇଗଲାଣି କି ଅଯୋଧ୍ୟା ପୂଜା ଭଣ୍ଡାର ଏ ଅଯୋଧ୍ୟାରୁ ଆସିଛି କାଶୀ ବୃନ୍ଦାବନ ନାହିଁ ଡାଇରେକ୍ଟ ଅଯୋଧ୍ୟାରୁ ଏଇଠି ମିକାଶୀ ଦୋକାନ ଗଲା ଭାଇରେ ଭାଇ ଆଉ କେହି ମୋଟୁ ନାହାନ୍ତି ଏହି କାମାକ୍ଷାରରେ ଖାଲି ହେଇ ଗଲା କୁକୁର ହେଉଛି କେଉଁଦିନ ହେଲା ଅଗ୍ରିଶ ପକ୍ଷପା କେତେ ଫାର୍ଷ୍ଟ ଟାଇମ୍ ଏଇଠି ଫାର୍ଷ୍ଟ ଟାଇମ୍ ରହୁଛି ଜିଜାମଣି ସାଗରର ଅଗ୍ରିଶ ପକ୍ଷପା କ'ଣ ଏଇଟା ହେଉଛି ଜିରିଡ଼ା ମାଡ଼ି ଛକ ଲେଖା ହେଇନି ପା ତମେ କହିଲେ ଅଗ୍ରିଶ ପକ୍ଷ ଆମର କାମ ଏଇଠି ଆମେ ରାସ୍ତାରେ ଦେଖିବୁ ଜଣଙ୍କ ଶାଗ ଗଛ ଏଇଠି ସଜନା ଶାଗ ତ ଆମେ ନଉଛୁ ଏଠି ଶାଗ ତୋଳିକି ଏଇଠୁ ନେଲୁ ତାଙ୍କ ସେ ବସିଛନ୍ତି
ଶାଗ ଟିକେ ତୋଳିଲୁ ତାଙ୍କୁ, ସେ କହିଲେ ଶାଗ ନିଅ, ତାପରେ ଆସିଲୁ ଗୋବର ଗୋବର ବାନ୍ଧ ବାନ୍ଧ ତ ବାନ୍ଧ ଗରମ ରହିଲା ବାନ୍ଧରି ଆମେ ରାତିରେ ଗଲେ ରାତି ଦୁଇଟା ତିନିଟା ହେଇଯାଉଛି ଆସିବା ହଉ କେବେ ଗଲେ ଯିବୁ ଆଉ ପ୍ରୋଗ୍ରାମ ଯାଉନାହିଁ କିଛି ବାଟ ଆସିଲା ପରେ ପୁଣି ଚାଉଳ ନେଇକି ରିଟର୍ନ ଆସିଲା ପରେ ମୋତେ ଭଲ ହେଇଥିଲା ଭଲ ଏଇ ତ ବେଶୀ ଖଡ଼ଖଡ଼ ଖଡ଼ ହେଉଛି ଆଉ ହଇରାଣ ଦୁଇ ଦିନ ଥର ଗାଡ଼ି ହଁ ସେଇଟା ଢିଲା ହେଇଛନ୍ତି ବାପା ଦେଉଛି ଏପଟେ ଆଉ ଗୋଟେ ବାନ୍ଧି ଦିଅ ଗାଡ଼ିଟା ଟିକେ କିଏ ସଜାଡ଼ିବ ଯେଉଁ ହଇରାଣ ଆଇଲା ବେଳଠାରୁ ହଉ ଗାଡ଼ି ବି ଠିକ୍ ହେଇପାରୁନି ପହଞ୍ଚିଗଲୁ ଆଖିଟା ପୁରା ଧୂଳି ବସିକି କ'ଣ ହେଇଗଲା ଅବସ୍ଥା ଆଖି ପୁରା ଧୂଳି ପଡ଼ିଯାଇଛି ପହଞ୍ଚିଗଲି ଆଉ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି ଆଉ ଶ୍ରୀକାନ୍ତ କହିଲେ ଗାଡ଼ି ନେଇକି ଟିକେ ଗାଡ଼ିଟା ପୁରା ଇଏ ହେଇଛି ତ ତାଙ୍କର କେହି କରିପାରେନି କେଉଁଠି ଧୂଳି ବାଲି ସବୁ ହେଇଛି ଟିକେ ଗାଧୋଇ ପଡ଼ିଲେ ଭଲ ଲାଗିବ ପୁରା ଏମିତି କରୁଛନ୍ତି ସରକାର ଏମିତି କରିଛି ଗୋଟେ ରାସନ କାର୍ଡ଼ ପାଇଁ ଭାବୁନାହାନ୍ତି ହଁ ଟଙ୍କଟେ ମାଗଣା ଚାଉଳ ଟଙ୍କିକିଆ ଚାଉଳ ଆଣିବ ଲୋକ ବୋଲି 5 କିଲୋ ଚାଉଳ ବୋଲିକି 1000 ଟଙ୍କା ସାରିକି ଯିବ ଆଉ ଏଠିକାର ତ ଯେଉଁଠିକାର କାର୍ଡ଼ ସେପଟକୁ ଉଠେଇକି ଆଣିବା ପାଇଁ କହୁଛନ୍ତି ଉଠେଇକି କିଛି ଦେଉନାହାନ୍ତି କ'ଣ କରିବ କହୁନ କହୁଛନ୍ତି ଯେଉଁ ଏରିଆ ସେଗୁଡ଼ା ସେଇ ଏରିଆ ଡିଲର୍ମାନେ ବି ଦେଉନାହାନ୍ତି ମନା କରୁଛନ୍ତି କହୁଛନ୍ତି ଆମେ ଦେବୁନୁ କ'ଣ କରିବ କାହା କଥା ଶୁଣିବ ଆଖି ପୋଲାଣି ଧୂଳି ବସିକି ମିଠା ଟିକେ ଧୁଆଧୁଇ ହୁଏ ଶ୍ରୀକାନ୍ତ ଆଣିଥିଲେ ନାନ୍ ରୁଟି ଏ ସରି ନାନ୍ ଆଉ ମିକ୍ସଚର୍ ଶାନ୍ତି ଲାଗିଲାନି ସେ ଖାଇଲି ମୁଁ ଗୋଟେ ଭାଜିଛି ପଖାଳ ଏଇଥିଲା ଫ୍ରିଜ୍ରେ ରଖିଥିଲି ଆଉ ଭାଜିଛି ସୋୟାବିନ୍ ଟିକେ ଶାନ୍ତିରେ ଭାତ ଖାଇବିନି ଶାନ୍ତିରେ ପୁରା ଖାଇବି ପେଟ ଇଏ କରିକି ଯାହାହେଲେ ମୋତେ ସତରେ ଶ୍ରୀକାନ୍ତ ଆଣିଥିଲେ ନାନ୍ ଇଏ ଖାଇଦେଲୁ ଟିଙ୍ଗ କରିନିଅ ତାପରେ ମୁଁ ଏଠି ଭାତ କଲି ଭାତ ଦିନ ସାରା ଖିଆଇନି ଶାନ୍ତିରେ ତେଣୁ ମିନମିକର ମିକ୍ସଚର୍ ଖାଇଦେବା ଶାନ୍ତି ଏଠି ଭାତ ଖାଇଦେଲା ପରେ ଯେଉଁ ଦିନ ଥରା ବା ଥକି ହେଇଛି ପୁରା ଇଏରେ ଖାଇଦେବା କହିଲି ଟିକେ ଆଉ ଆଣ ଜଲ୍ଦି ଆଖି ପଡ଼ୁଛି ମୁଁ କାମ ଫାମ ସବୁ ସାରିକି ଆସିଲି ଆଜି ବିରୁଟି ବହୁତ ବଡ଼ ହେଇଯାଇପାରେ ବୋଲି ଭାବୁଛି ମୁଁ ତ ଦେଖିବେ ଆଜି ଯାଇଥିଲୁ ଟିକେ ସିଆଡ଼େ ଯାଇଥିଲୁ ଟିକେ ତାଙ୍କର ଶ୍ରୀକାନ୍ତ ଚାଉଳ ଆଣିବାର ଥିଲା କହୁଥିଲି ପୁରା କାର୍ଡ଼ ପାଇଁ ଟିକେ ବୋଲି ଏତେ ବାଟ ଆଣିଯିବା ପଡ଼ୁଛି 1000 ଟଙ୍କା ଖର୍ଚ୍ଚ କରିକି 5 ଟଙ୍କାର ଚାଉଳ ଆଣିବ କି ନାହିଁ ଏତେ ବାଟ ହଇରାଣ ହେଇକି ଗଲୁ ଦୂର ଦୂରକୁ ଆସିଲୁ କାମ ସେ ଆସିଲୁ ମୁଁ ଯାଉଛି ମୁଁ ଥକି ହେଇଛି ବିରୋଟିକୁ ଟାଇମ୍ ଲାଗିବ ତେଣୁ ରଖୁଛି ବିରୋଟି ଯଦି ବି ଭଲ ଲାଗିଥିବ ରାସ୍ତାଘାଟ ଦେଖିବେ ଆପଣ ବହୁତ ସୁନ୍ଦର ଲାଗିବ ବିରୋଟି ଦେଖିବେ ଶାଗ କେମିତି ଚୋରି କରିକି ମାନେ ଶାଗ ଚୋରି କରୁନ କହିକି ଆଣିଛୁ କେମିତି ଜଣଙ୍କର ବସିଥିଲେ ସେମାନେ
କହିକାଣ୍ଠି ଦେଖିବେ। ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ ୟୁ।